তদ্বাৰা ক'ম হ'ব ন যেবি আমি ভিডিঅ' অপলোড কৰিব মনিকে সৰ্বপ্ৰথমে নোটিফিকেশ্যন পহঁচি যাব আছে পঢ়িব দেখ কওঁ কি লেখিবমতি কি সংস্কৃতিৰ এক প্ৰবাদ ৰীৰ মাধ্যম খেলো ধৰ্মম সাধনম অৰ্থাৎ শৰীৰ ঠিক ন ৰিলে কোনো কাৰ্য কৰিব অস্ভৱ এক সুস্থ আৰু নিৰাময় জীৱন যাপন কৰিব নিমন্তে প্ৰত্যেক প্ৰাণী ইচ্ছা প্ৰকাশ কৰ ସ୍ୱାସ୍ଥ୍ୟ ମଣିଷର ଏକ ମୌଳିକ ଆବଶ୍ୟକତା ଓ ଅଧିକାର ମଧ୍ୟ ସ୍ୱାସ୍ଥ୍ୟ କ'ଣ ଗୋଟେ ମଣିଷର ଏକ ମୌଳିକ ଆବଶ୍ୟକତା ଓ ଅଧିକାର ମଧ୍ୟ ଦେହ ଓ ମନ ଭଲ ରହିଲେ ମଣିଷ ଠିକ୍ ଭାବରେ ଜୀବନଯାପନ କରିପାରିବ ନାହିଁ ସ୍ୱାସ୍ଥ୍ୟ ହେଉଛି ଶାରୀରିକ ମାନସିକ ଓ ସାମାଜିକ ସ୍ତରରେ ଏକ ସୁସ୍ଥତା ଏହା କେବଳ ରୋଗ କିମ୍ବା ବିକଳାଙ୍ଗର ଅନୁପସ୍ଥିତି ନୁହେଁ ଏହା କେବଳ ରୋଗ କିମ୍ବା ବିକଳାଙ୍ଗର ଅନୁପସ୍ଥିତି ନୁହେଁ ଶରୀର ଓ ମନ ଉଭୟର ସୁସ୍ଥତା ହିଁ କ'ଣ ଉତ୍ତମ ସ୍ୱାସ୍ଥ୍ୟର ଚାବିକାଠି ତେଣୁ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ ଅର୍ଥାତ୍ ହେଲ୍ଥ ଇଜ୍ ୱେଲ ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ ଶାରୀରିକ ସ୍ୱାସ୍ଥ୍ୟ ଅପେକ୍ଷା ଅଧିକ ଅନେକ ରୋଗ ଓ ଅନେକ ରୋଗ ଉଭୟ ଶାରୀରିକ ଓ ମାନସିକ କାରଣରୁ ହୋଇଥାଏ ଏତଦ୍ ବ୍ୟତୀତ ଏବେ ସମାଜରେ ସାମାଜିକ ରୋଗମାନ ଦ୍ରୁତଗତିରେ ବୃଦ୍ଧି ପାଉଛି ମଦ୍ୟପାନ ନିଶାସେବନ ହତ୍ୟା ବଳାତ୍କାର ଓ ଦୁର୍ଘଟଣା ଭଳି ଅନେକ ସାମାଜିକ ରୋଗ ସମାଜକୁ ପଙ୍ଗୁ ଓ କଳୁଷିତ କରିପକାଇଲାଣି ଏହା ସହ ରାଜନୈତିକ ଇଚ୍ଛାଶକ୍ତି ଥିଲେ ଏହାସହ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉଛି ଅନେକ ରୋଗ ଓ ଦୁର୍ଦ୍ଦଶାର ମୂଳ କାରଣ କିନ୍ତୁ ସମସ୍ତଙ୍କୁ ମନେ ରଖିବା ଉଚିତ ଯେ ଗୋଟିଏ ସୁସ୍ଥ ଶରୀର ମଧ୍ୟରେ ଏକ ସୁସ୍ଥ ମନବାସ କରିଥାଏ ମଣିଷ ସୁସ୍ଥ ରହିଲେ ସେ ସବୁକୁ ସେ ସବୁ କାର୍ଯ୍ୟକୁ ସଫଳତାର ସହ ସମ୍ପାଦନ କରିପାରେ ସଫଳ ଜୀବନ ପାଇଁ ସ୍ୱାସ୍ଥ୍ୟର କ'ଣ ଭୂମିକା ରହିଛି ସେଥିପାଇଁ ସଚେତନ କରିବା ଲାଗି ପ୍ରତିବର୍ଷ ଏପ୍ରିଲ ସାତ ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ ଦେଖାଯାଉଥିବା ପ୍ରତ୍ୟେକ ସ୍ୱାସ୍ଥ୍ୟ ସମସ୍ୟା ଉପରେ ନଜର ରଖିବା ଓ ଏହାର ନିରାକରଣ ପାଇଁ ଚେଷ୍ଟା କରିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟ ଅଟେ ଡବ୍ଲ୍ୟୁ ଏଚ୍ ଓ ବା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ସ୍ଥାପନ ହେବାରୁ ଦୁଇ ବର୍ଷ ପରେ ଅର୍ଥାତ୍ ଉଣେଇଶହ ପଚାଶ ମସିହାରେ ପ୍ରଥମଥର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥିଲା ଲୋକମାନେ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଓ ସ୍ୱାସ୍ଥ୍ୟ ଚିକିତ୍ସା ଶିବିରମାନ ଆୟୋଜନ କରିଥାନ୍ତି ପ୍ରତ୍ୟେକ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱାସ୍ଥ୍ୟ ଦିବସ ଉପରେ ଏକ ଥିମ୍ ନିର୍ଦ୍ଧାରିତ କରିଥାଏ ଚଳିତ ବର୍ଷ ସ୍ୱାସ୍ଥ୍ୟ ଦିବସର ଥିମ୍ ହେଉଛି ଆୱାର ପ୍ଲାନେଟ୍ ଆୱାର ହେଲ୍ଥ ନିଜେ ସୁସ୍ଥ ରହି କିପରି ଏକ ସୁନ୍ଦର ସୁସ୍ଥ ନିଜେ ସୁସ୍ଥ ରହି କିପରି ଏକ ସୁନ୍ଦର ଓ ସୁସ୍ଥ ବିଶ୍ୱର ପରିକଳ୍ପନା ହୋଇପାରିବ কিভ হৈ পাৰিব ন যদি আমি মৌলিক স্বাস্থ্যসুবিধা গুড়ি জনসাধাৰণ পাখেৰে পহাই পাৰিবা যেমিমধ্য গুৰুত্বপূৰ্ণ হেঁচা নিৰাপদ পানীয় জল ৰ স্বাস্থ্যনুকূল পৰিৱেশ এছগৃহ পুষ্টিযুক্ত খাদ্য প্ৰাণঘাতক ৰোগ মানৰ টীকা দ্বাৰা প্ৰতিষেধক মুক্ত বায়ু দুৰ্ঘটনা ৰহিত যাতায়ত উত্তম গমনাগমন ব্যৱস্থা উত্তম শিশু আৰু মাতৃ স্বাস্থ্যসেৱা ଶିଶୁମାନଙ୍କର ସମୟ ଭିତ୍ତିକ ଟିକାକରଣ ନିଶାଦ୍ରବ୍ୟ ଇତ୍ୟାଦିର ନିୟନ୍ତ୍ରଣ ଏବଂ ମୁଖ୍ୟ ହେଉଛି ବିଶ୍ରାମ ଓ ବ୍ୟାୟାମ ସେଥିପାଇଁ କୁହାଯାଇଛି ସଂସ୍କୃତିରେ ଏକ ପ୍ରବାଦ ଯେଉଁଟାକି ବ୍ୟାୟାମତ୍ ଲଭ୍ୟତେ ସ୍ଵାସ୍ଥ୍ୟମ୍ ଦୀର୍ଘାୟୁଷମ୍ ବଳମ ସୁଖମ୍ ଆରୋଗ୍ୟମ୍ ପରମ ଭାଗ୍ୟମ୍ ସ୍ୱାସ୍ଥ୍ୟମ୍ ସର୍ବାଧ ସାଧନମ୍ ଅର୍ଥାତ୍ ବ୍ୟାୟାମ ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଦୀର୍ଘ ଆୟୁଷ ବଳ ଓ ସୁଖ ଲାଭ କରିପାରିବା ଆରୋଗ୍ୟ ଲୋକମାନଙ୍କର ପରମ ଭାଗ୍ୟ ଯେ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଦ୍ୱାରା ସମସ୍ତ ସମସ୍ତ କାର୍ଯ୍ୟ ସାଧନ କରିପାରିବେ ଯେହେତୁ ଜୀବନର ସବୁଠାରୁ ବଡ଼ ସମ୍ପଦ ହେଉଛି ସ୍ୱାସ୍ଥ୍ୟ ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ବ୍ୟାୟାମ କରିବା ଅତ୍ୟନ୍ତ ଆବଶ୍ୟକ ଭଗବାନ କେଉଁ ଲକ୍ଷ୍ୟ ନେଇ ମଣିଷକୁ ସୃଷ୍ଟି କରିଛନ୍ତି ତାହା ଆମେ ଜାଣିନଥାଉ ମାତ୍ର ମାନବ ତାହାର ଜୀବନକୁ ଉତ୍ତମ ରୂପେ ବଞ୍ଚିବାର କ'ଣ ଆବଶ୍ୟକତା ରହିଛି ମଣିଷ ଏହା ବୁଝିବା ଆବଶ୍ୟକ ଯେ পুনর্ পুনর্মি পুনর্ভার্য পুনর্মি এত পুনর্লভ্য শরীর পুনঃ পুন অর্থাৎ এভ্রিথিং ইন লাইফ ক্যান বি বিগেড ওয়াইফ কিংডম ফ্রেন্ড অ্যান্ড ওয়েলথ দ ও থিং দ্যাট ইউ ক্যান নোট এভর রিগেন ইজ ইর বডি ওয়ান্স ইয়ার হেলথ ইজ লস্ট ইট নেভর ইট নেভর রিচ ইটস ফুলনেস এগে দেয়ার ফোর ইট ইজ ইম্পর্টেন্ট টু টেক কেয়ার অফ ইউর বডি অন ডেলবেসেস